ଆଜି ବହୁତ ଦିନ ପରେ ମୁଁ ନିଜ ଭଏସ୍ରେ ଭିଡ଼ିଓଟି କରୁଛି ଆଉ ପୁଣି ଗୋଟେ ପିଓର କଟନ୍ ଶାଢ଼ୀରୁ ଷ୍ଟାର୍ଟ କରିଛି। ଯେହେତୁ ଖରାଦିନ, ପିଓର କଟନ୍ ଶାଢ଼ୀ ବା ଡ୍ରେସ୍ ବହୁତ ପସନ୍ଦ ମୋତେ। ଆପଣମାନଙ୍କୁ କ'ଣ ଖରାଦିନ ପିନ୍ଧିବା ପାଇଁ ପସନ୍ଦ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଆ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ବାହାରିକି ପଳେଇ ଆସିଥିଲୁ ଶିରୁଳି ମହାବୀର। ଏଥରକ ବାଙ୍ଗଲୋରରୁ ଆସିବା ପୂର୍ବରୁ ନା ମୁଁ ମନସ୍ଥ କରିଥିଲି, ଯାହା ବି ହେଇଯାଉ ମୁଁ ଯିବି ଯେମିତି ହେଲେ ପ୍ରଭୁଙ୍କ ପାଖକୁ। ଆଉ ଫାଇନାଲି ମୋତେ ପ୍ରଭୁ ଡୋରି ଲଗେଇଥିଲେ ଆଉ ମୋ ମନ କଥା ଜାଣିପାରିକି। ଆଉ ସେଇଟା ପୁଣି 3ଟା ବେଳ ଖରାରେ ଆସିକି ପହଞ୍ଚିକି ଦୀପ ଟିକେ ବସେଇ ଦେଇଥିଲି ଆଉ ସବୁ ସୁଖ ଦୁଃଖ ଜଣେଇ ସାରିବା ପରେ, ଯେହେତୁ ଫୋନ୍ ଭିତରକୁ ଆଲାଉ ନଥିଲା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରେଇ ପାଇଲିନି ଆପଣମାନଙ୍କୁ। ତାପରେ ମନ୍ଦିରରେ ସବୁ ବେଢ଼ା ବୁଲାବୁଲି କରିକିନା ବଢ଼ିଆ ଲାଗିଥିଲା, ପଳେଇ ଆସିଥିଲୁ ସେଠୁ। ଆଉ ସେଠୁ ଆସିବା ପରେ ନା 7 କିଲୋମିଟର ଦୂରରେ ପ୍ରଭୁଙ୍କ ଲାଞ୍ଜ ଅବସ୍ଥିତ, ପୁଣି ଗୋଟେ ବିଲ ଭିତରେ। ଆଉ ସେଇଟା ଦର୍ଶନ କରିକିନା ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।